ଛାଡି ଦିଅ। ମୁଁ ତ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି, ମୋ କାମ ମୋତେ କରିବାକୁ ଦେ। ବିକ୍ରମ, ହଁ ବିକ୍ରମ, ମୁଁ ମା ହବାକୁ ଯାଉଛି। ସେଇ ତ ମଜା। ହଁ ମୁଁ ବିକ୍ରମ ବହିଦାର, ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆଉ ଏଇ ମାନି କଲେ ପବିତ୍ର। ପ୍ରଥମ ପର୍ଯ୍ୟାୟରେ ମୋ ମୁହଁରୁ ଶିକାର ଛଡ଼େଇ ନେଇ ତୁ ମୋତେ ଭୋକିଲା କରିଦେଇଛୁ, ଆଉ ଆଜି ଯଦି କ୍ଲାଇମାକ୍ସରେ ସେ ସିଚୁଏସନ୍ କ୍ରିଏଟ୍ କରୁ ତାହେଲେ ତୁ ନିଜେ ବାଘର ଶିକାର ହବୁ। ତଥାପି ଦୁଃଖ କରିବିନି, ମରିବା ପୂର୍ବରୁ ଗୋଟେ ବେସାରା ମା ଆଉ ତା ପେଟରେ ମୃତ୍ୟୁ ପିଲାକୁ ତ ବଞ୍ଚାଇ ପାରିବି। ପବିତ୍ର ଭାଇ, ଏଇ ଯୁବ ଯଦି ତମ ଭଉଣୀ ହେଇଥାନ୍ତା, ତମ ମା ହେଇଥାନ୍ତା, ଏ ବିକ୍ରମ ବୈତାର କେହି ମା ଭଉଣୀ ନାହାନ୍ତି। ଏ ବିକ୍ରମ ବୈତାର ଆକାଶରୁ ଖସି ପଡ଼ିଛି, ମାଟି ଫଟେଇ ଜନ୍ମ ହେଇଛି। ଛାଡ଼ିବିନି, ଆକୁ ଛାଡ଼ିବିନି। ମୋ ଟାର୍ଗେଟ ଫୁଲଫିଲ୍ ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ଦ୍ୱିତୀୟବାର କିଛି କ୍ଷତି କରିବା ପୂର୍ବରୁ ତମ ପ୍ରଥମ ଶିକାର ହବ ତମ ଭାଇ ପବିତ୍ର। ପବିତ୍ର ତୁ ଆଜି ବାରୁଦ ଗୋଦାରେ ନିଆଁ ଲଗେଇ ଦେଇଛୁ, ବର୍ତ୍ତମାନ ଏମିତି ଦୃଶ୍ୟ ହବ ଯାହାକୁ ଦେଖି ଦର୍ଶକ ମାନଙ୍କର ମୁହଁ ବନ୍ଦ ହେଇଯିବ। ମାରିଦେବି, ତୁ ମୋ ରାସ୍ତାର କଣ୍ଟା, ସେ କଣ୍ଟାକୁ ମୁଁ ଏବେ ଏଇଠି ଉପାଡ଼ିଦେବି। ମୋ ବିକ୍ରମ ବହିତା, ଆଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆଉ ବେଇମାନି କଲେ ତମେ କଣ କଲ ଭାଇ, ଏ ତମେ କଣ କଲ? ଠିକ କରିଛି, ଠିକ କରିଛି ମୁଁ। ପବିତ୍ର ଭାଇ, ତୁ କେମିତି ଭାବିପାରିଲୁନି ତୋ ଭାଇ ତୋତେ ମାରିପାରିବ ବୋଲି? ଏ ପବିତ୍ର ଭାଇ, କାହିଁକି ଆଉ ବଞ୍ଚିଥାନ୍ତିନି, କାହିଁକି ବଞ୍ଚିଥାନ୍ତି? ମୁଁ ଯାହାକୁ ଜୀବନ ସାରା ଏତେ ଭଲ ପାଉଥିଲି, ନିଜର କରିବା ପାଇଁ ଚାହୁଁଥିଲି, ତାକୁ ଯେତେବେଳେ ମୁଁ ନିଜର କରିପାରିଲିନି, ମୁଁ ଆଉ ବଞ୍ଚି ରହି ଲାଭ କ'ଣ? ମୋ ଭାଇଟା ପରା, ତୁ କାନ୍ଦେ ନା, କାନ୍ଦେ ନା, ତୁ ମନେ ଅଛି ରେ ପବିତ୍ର, ତୁ ଏଡ଼ିକି ଟିକେ ହେଇଥିଲୁ, ବାପା ବୋଉ ଦୁଇ ଜଣ ଯାକ ଡକାଡକି ହେଲା ଭଳିଆ ହାର ପାରିକି ଚାଲିଗଲେ। ସେଇଦିନଠୁ ମୁଁ ତୋ ବାପା ଆଉ ମୁଁ ତୋ ମା, ମୁଁ ତତେ କେମିତି ମାରିଥାନ୍ତି ରେ? ମୋ ସୁନା ଭାଇଟା ପରା, ତୁ କାନ୍ଦେ ନା, ତୋ ମନକୁ ତୁ ଏତିକି କହି ବୁଝେଇ ଦେ, ଯାହା ହଉଥିଲା ଠିକ ହଉଥିଲା, ଯାହା ହଉଛି ଠିକ ହଉଛି, ଯାହା ହବ ଠିକ। ଇଷ୍ଟର୍ଣ୍ଣ